ନମସ୍କାର, ମୁଁ ଅସୀମା। ମୋ କବିତା ଶୀର୍ଷକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଛଳନା ଆଉ ସହ୍ୟ କରିହୁଏନା, ସବୁ ଦେଖି କିଏ କରେ କିଛି ନ ଦେଖିଥିବାର ଛଳନା, ପୁଣି କିଏ ସବୁ କହି କରେ କିଛି ନ କହିଥିବାର ଛଳନା। ଛଳନା ଲୁଚାଏ ସତ୍ୟକୁ ମିଥ୍ୟାର ଆବରଣରେ, ଛଳନା ଲୁଚାଏ ସତ୍ୟକୁ ମିଥ୍ୟାର ଆବରଣରେ। ଛଳନା କୁହୁକ ଭଳି ଆକୃଷ୍ଟ କରେ, ଚୁମ୍ବକ ପରି ଜାବୁଡ଼ି ଧରେ, କିନ୍ତୁ ସ୍ୱାର୍ଥ ହାସଲ ହୋଇଗଲା ପରେ ଦୂରକୁ ଅଦରକାରୀ ବସ୍ତୁ ଭଳି ନିକ୍ଷେପ କରିଦିଏ। ପରିସ୍ଥିତିର ଦାସ ଏ ମଣିଷ, ପରିସ୍ଥିତିର ଦାସ ଏ ମଣିଷ, ବୁଝିପାରେ ନା କରିବ ସତ୍ୟ କି ମିଥ୍ୟାର ପ୍ରକାଶ। କିନ୍ତୁ ସତ୍ୟକୁ ଲୁଚାଇ ରଖିବାର କ୍ଷମତା ବା କାହା ପାଖରେ ଅଛି? କଥାର ସତ୍ୟତା ଆଖି କହିଦିଏ, ମିଥ୍ୟା ପ୍ରକାଶରେ ମନ ଛୋଟ ମନେ ହୁଏ। ସତ୍ୟତାର ହେଉ ପଛକେ ନିଷ୍ଠୁରତା, ସେ କେବେ ଛଳନାକୁ ପ୍ରଶ୍ରୟ ଦିଏ ନା, ସେ କେବେ ଛଳନାକୁ ପ୍ରଶ୍ରୟ ଦିଏ ନା। ଛଳନାର ଗନ୍ଥାଘରେ ଖୋଜେ ମୁଁ ଯେ ବଦାନ୍ୟତାର ଭାବନା, କିନ୍ତୁ ଛଳିଆକୁ ମୁଁ ଜମା ବୁଝିପାରେ ନା। ବୁଝିପାରେ ତ ବାସ୍ ଛଳନାର ହୃଦ୍ଭାବନା, ବାସ୍ ଛଳନାର ହୃଦ୍ଭାବନା। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।